ପିଲାମାନେ ଆଜି ଆମେ ଇଂରାଜୀ ବର୍ଣ୍ଣମାଳା ସହ ଓଡ଼ିଆର କିଛି ଶବ୍ଦ ଜାଣିବା। ଏ ଫର୍ ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। ବି ଫର୍ ବି ମାନେ ମହୁମାଛି। ସି ଫର୍ କେକ୍, କେକ୍ ମାନେ ମିଠା ପିଠା। ଡି ଫର୍ ଡକ୍, ଡକ୍ ମାନେ ବତକ। ଇ ଫର୍ ଇଗଲ, ଇଗଲ ମାନେ ଗରୁଡ଼। ଏଫ୍ ଫର୍ ଫ୍ରଗ, ଫ୍ରଗ ମାନେ ବେଙ୍ଗ। ଜି ଫର୍ ଗ୍ରାସହପର, ଗ୍ରାସହପର ମାନେ ଝିଣ୍ଟିକା। ଏଚ୍ ଫର୍ ହର୍ସ, ହର୍ସ ମାନେ ଘୋଡ଼ା। ଆଇ ଫର୍ ଆଇରନ୍, ଆଇରନ୍ ମାନେ ସ୍ତ୍ରୀ ପେଡ଼ି। ଜେ ଫର୍ ଜଗ୍, ଜଗ୍ ମାନେ ପାଣି ପାତ୍ର। କେ ଫର୍ କାଇଟ୍, କାଇଟ୍ ମାନେ ଗୁଡ଼ି। ଏଲ୍ ଫର୍ ଲିଫ୍, ଲିଫ୍ ମାନେ ପତ୍ର। ଏମ୍ ଫର୍ ମ୍ୟାଟ୍, ମ୍ୟାଟ୍ ମାନେ ମସିଣା। ଏନ୍ ଫର୍ ନେଷ୍ଟ, ନେଷ୍ଟ ମାନେ ପକ୍ଷୀ ବସା। ଓ ଫର୍ ଅରେଞ୍ଜ, ଅରେଞ୍ଜ ମାନେ କମଳା। ପି ଫର୍ ପିକକ୍, ପିକକ୍ ମାନେ ମୟୂର। କ୍ୟୁ ଫର୍ କ୍ୟୁ ମାନେ ଧାଡ଼ି। ଆର୍ ଫର୍ ରାବିଟ୍, ରାବିଟ୍ ମାନେ ଠେକୁଆ। ଏସ୍ ଫର୍ ସନ୍, ସନ୍ ମାନେ ସୂର୍ଯ୍ୟ। ଟି ଫର୍ ଟ୍ରି, ଟ୍ରି ମାନେ ଗଛ ବା ବୃକ୍ଷ। ୟୁ ଫର୍ ଅମ୍ବ୍ରେଲା, ଅମ୍ବ୍ରେଲା ମାନେ ଛତା। ଭି ଫର୍ ଭାয়োলিন, ভায়োলিন মানে বেহেলা। W ফর হুইল, হুইল মানে চক্র। X ফর এক্সমাস ট্রি, এক্সমাস ট্রি মানে বড় দিন গছ। Y ফর ইয়ক, ইয়ক মানে চমড়ি গাই। G ফর জেব্রা, জেব্রা মানে চিত্তগড়া। धन्यवाद पिलामाने ଏହି ଭିଡିଓକୁ ଦେଖିବା ପାଇଁ।